ଜୟ ଜଗନ୍ନାଥ। ୟାଙ୍କ ଦୋକାନ ପାଖରେ ଗୋଟେ ମହୋତ୍ସବ ଥିଲା ଆଉ ରାତିରେ ନିତାନି ଥିଲା। ତ ମୁଁ, ମୋ ଭଉଣୀ ଆଉ ଆମ ପୁଅ, ଆମେ ତିନି ଜଣ ଯାକ ବାହାରି ଗଲୁ। ଏଇଠି ଆମ ଦୋକାନରେ ଆମେ ଆସି ଟିକେ ବସିଛୁ ଆଉ ଏଇଠି ଆମ ଭଣଜା ବସିଛନ୍ତି। ସିଏ ଯେହେତୁ ସେଠି କାମରେ ଟିକେ ବ୍ୟସ୍ତ ଅଛନ୍ତି, ତ ଇଏ ଭଣଜା ଆମର ଦୋକାନରେ ବସିଛନ୍ତି। ଦେଖିପାରୁଥିବେ, ଆମ ଦୋକାନଟି ଏଇଭଳିଆ। ତାପରେ ଆମେ ଟିକେ ସେଇଠୁ ଦୋକାନରୁ ହେଇକି ଯେଉଁଠି ସେଠି କୀର୍ତ୍ତନ ହେଉଥିଲା, ଆମେ ସେଇଠି ଗଲୁ। ରାସ୍ତାରେ ଦେଖିପାରୁଥିବେ କେମିତି ସଜା ହେଇଥିଲା। ଆମ ପୁଅ ତ ପଛରୁ ଏସବୁକୁ ଶୁଣିକି ହରେକୃଷ୍ଣ, ସିଏ ପୁରା ହାତ ପାତ ହଲେଇକି ପୁରା ନାଚୁଛି। ତାପରେ ଭିତରକୁ ଗଲା ବେଳକୁ ଏଇଭଳିଆ କିଛି ଦୃଶ୍ୟ ଥିଲା। ଯେହେତୁ ସେଇଠି ଭୋଗ ଲାଗିଥିଲା, ବାଲି ଭୋଗ, ତ ବାଲି ଭୋଗ ଆଣିକି ସେଇଠି ସମସ୍ତଙ୍କୁ ଦେଉଥିଲେ। ତାପରେ ତା ବାପା ସେଠି କମିଟିରେ ବସିଥିଲେ, ସିଏ ଆସିଲେ ଆମ ପାଇଁ ଭୋଗ ନେଇକିରି। ଆମେ ଟିକେ ବାହାରକୁ ପଳେଇ ଆସିଲେ, ବାହାରେ କେମିତି ସଜାସଜି ହେଇଛି ଟିକେ ଦେଖିବା ପାଇଁ ପଳେଇ ଆସିଲେ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ଯେଉଁ ବାସନ୍ତୀ ବଡ଼ି ଆଡ଼ୁ ଆସିଲେ ଯେଉଁ ଫ୍ରଣ୍ଟ ଗେଟ୍ଟା। ତାପରେ ଗଛରେ କେତେ ସୁନ୍ଦର ଲାଇଟ୍ ସଜା ହେଇଥିଲା, ଦେଖିପାରୁଥିବେ। ତାପରେ ତା ବାପା ସେଇଠି କମିଟିରେ ଯେଉଁ ବସିଗଲେ, ଇଏ ପୁଅ ଆମର ଜିତ୍ ସେଇଠି ବସିବ। ତାରେ ମୁଁ ଟିକେ ତାକୁ ନେଇକି ପଳେଇ ଆସିଲି ଏଠି ଠାକୁରମାନଙ୍କ ପାଖରେ ଟିକେ ପ୍ରଣାମ କରିବା ପାଇଁ। ଆମେ ସମସ୍ତେ ସେଇଠି ଜଣ ଜଣ କରି ଠାକୁରଙ୍କ ପାଖରେ, ଚାରି ଜଣ ଠାକୁର ସେଇଠି ଥିଲେ, ଆମେ ସମସ୍ତଙ୍କ ପାଖରେ ସେଇଠି ପ୍ରଣାମ କଲୁ। ଇଏ ହେଉଛନ୍ତି ମୋ ଯାଆଙ୍କ ଭଉଣୀ, ଯାହାଙ୍କୁ ସେଇଠି ବାହା ଦିଆହେଇଛି। ତ ସିଏ ଟିକେ ଆମ ପୁଅକୁ ଧରିଥିଲେ ସେଇଠି। ତାପରେ ଏଇଠି ସେମାନଙ୍କର ଚାଲିଛି କୀର୍ତ୍ତନ ଚାଲିଛି। ଏଇଟାକୁ ଆମେ ମେଳି କହିଥାଉ। ତ ଏଇ ମେଳି ଦେଖିପାରୁଥିବେ କେମିତି ଚାଲିଛି। ଆମ ପୁଅ ତ ଭାରି ଖୁସି, ସିଏ ଏସବୁ ଦେଖିବାକୁ ଭାରି ଭଲ ପାଏ। ତ ସିଏ ପୁରା ମଜା କରୁଛି ସେଇଠି ବସିକିରି। ଏଇଠି ଆମର ଠାକୁରଙ୍କ ପାଖରେ ଆରତି ସରିଥିଲା, ତ ଆରତିକୁ ଆଣିକି ଆମକୁ ସବୁ ଦେଉଥିଲେ। ଆମେ ସବୁ ହାତରେ ସବୁ ନେଇକି ମୁଣ୍ଡରେ ଦେଉଥିଲୁ। ଏଇଠି ଆଗରୁ 2 ଦିନ ହେଉଥାଏ ମହୋତ୍ସବ, କିନ୍ତୁ ଏଇଥର କରାହେଇଛି ଯେ ପରଦିନ ରାତିରେ ବସିଥିଲା, ପୁଣି ଆଜି ମେଳି ହେଉଛି, ପୁଣି କାଲି ଯାଇକି ଖରାବେଳକୁ ଯାଇକି ବଡ଼ ମହୋତ୍ସବ ହେବ। ତାପରେ ଏଇଠି ଜଣଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ସିଏ ତାଙ୍କର ସବୁ ଦେଖାଉଥିଲେ କଳା କାରିଗରୀ କେମିତି। ବହୁତ ସୁନ୍ଦର ଭାବରେ ସେ ତାଙ୍କର ସେ ଢୋଲଟିକୁ କେତେ ସୁନ୍ଦର ଭାବରେ ପୁରା ମାଟିକି ଛୁଇଁବେ, ଆପଣମାନେ ଦେଖିପାରିବେ। ଏତେ ବଢ଼ିଆ ଚାଲିଥିଲା ସବୁ, ଜମା ଆସିବା ପାଇଁ ହିଁ ସେଇଠୁ ମନ ମାନେ ମନ ହେଉନଥିଲା, ଭଲ ଲାଗୁଥିଲା। ଏପଟରେ ବାଣ ଫୁଟାଫୁଟି ଚାଲିଥିଲା, ଯେହେତୁ ମେଳି ସରୁଥିଲା ଆଉ ଠାକୁରଙ୍କର ଭୋଗ ଲାଗୁଥିଲା, ତ ସେପଟେ ବାଣ ବି ଫୁଟୁଥିଲା। ତାପରେ ଏଇ ଯେଉଁ ଲୋକ ଜଣକ, ସିଏ କଳସୀରେ, ବିଶ୍ୱାସ କରିପାରିବେନି, ପାଣି ଜମା ନଥିଲା, କିନ୍ତୁ ସିଏ ତାଙ୍କର ଠାକୁରଙ୍କର ଆଶୀର୍ବାଦ ହଉ କି କ'ଣ ମ୍ୟାଜିକ୍ ହଉ, ସିଏ ପ୍ରତିଥର ସେଇ କଳସୀରେ ପାଣି ଆଣିକି ଦେଉଥିଲେ ଆଉ ବହୁତ ଭଲ ଲାଗୁଥିଲା। ପୁରା ଆଚମ୍ବିତ ଜିନିଷ ଗୁଡ଼ାକ ସବୁ ହେଉଥିଲା। ତାପରେ ସମସ୍ତେ ତାଙ୍କର ସେଇ ମ୍ୟାଜିକ୍ରେ ସନ୍ତୁଷ୍ଟ ହୋଇକି ପଇସା ଆଣିକି ଧରଉଥିଲେ ଆଉ ସେ ପିନ୍କଣ୍ଟାରେ ହିଁ ସେଇଗୁଡ଼ାକୁ ମାନେ ଆଣିକି ତାଙ୍କ ଚମଡ଼ାରେ ସବୁ ଲଗାଉଥିଲେ ପଇସା ଗୁଡ଼ାକୁ। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଚାରିଆଡ଼େ ସେ ପିନ୍କଣ୍ଟାରେ ତାଙ୍କର ଫୁଡ଼ିଛନ୍ତି। ଏଇଠି ବି ଦେଖିପାରୁଥିବେ, ସିଏ ସେଇ କଳସୀରେ ସବୁ ଆଣିକିରି ସମସ୍ତଙ୍କ ହାତରେ ପାଣି ଟିକେ ଦେଉଥିବେ, ସମସ୍ତେ ସେଇଟାକୁ ଆମ ଉପରକୁ ସବୁ ଛିଞ୍ଚୁଥିଲେ। କିଛି ବୁଝି ତ ହେଉନଥିଲା ଯେ ଏଇଟା ମ୍ୟାଜିକ୍ ଥିଲା କି ଠାକୁରଙ୍କର କ'ଣ ଆଶୀର୍ବାଦ ଥିଲା, କିଛି ତ ଜାଣି ହେଉନଥିଲା। ବାକି ଭଲ ଥିଲା, ଯାହା କିଛି ବି ଥିଲା ଦେଖିବା ପାଇଁ ବହୁତ ଭଲ ଥିଲା। ଆମ ପୁଅ ତ ପୁରା ଆଶ୍ଚର୍ଯ୍ୟ, ଦେଖିକିରି କ'ଣ ହେଉଛି ନ ହେଉଛି ସିଏ ପୁରା ଆଶ୍ଚର୍ଯ୍ୟ। ଏମିତି ଜଣ ଜଣ କରି ଯେତେ ଥର ସିଏ ସମସ୍ତଙ୍କୁ ମାନେ ଡାକୁଛନ୍ତି, ସମସ୍ତଙ୍କୁ ସବୁ ଥର ହିଁ ପାଣି ବାହାରୁଛି, ପୁରା ଆଶ୍ଚର୍ଯ୍ୟଜନକ କଥା। ତାପରେ ଏଇ ଯେଉଁ ମାଳଟିକି ସିଏ ଦେଖାଉଛନ୍ତି, ସେ ମାଳଟିରେ ଦେଖିପାରୁଥିବେ କେତେ ସାରା ସବୁ ଲାଗିଛି। ସେଇଗୁଡ଼ାକୁ ସିଏ ସବୁ ଗୁଡ଼ାକୁ ଛିଣ୍ଡିକିରି ସିଏ ପକାଇ ଦେଉଥିଲେ ସେଇ ଗୋଟେ ବାଲ୍ଟି ଭିତରେ। ଗୋଟେ ଏପଟେ ଦେଖିପାରୁଥିବେ, ଜଣେ ଭାଇ ପନିକି ଧରିକି ଛିଡ଼ା ହେଇଛନ୍ତି, ସେପଟେ ଜଣେ ବାଲ୍ଟି ଧରି ଛିଡ଼ା ହେଇଛନ୍ତି। ସିଏ ସେ ମାଳର ସବୁ କଡ଼ିଗୁଡ଼ାକୁ ସିଏ ଏମିତି ଖୋଲି କାଟିକି ପୁରା ସେଇ ବାଲ୍ଟି ଭିତରେ ସବୁ ପୁରେଇ ଦେବେ। ସିଏ ପୁଣି ମାନେ ପୁରା ଆଶ୍ଚର୍ଯ୍ୟ ଭାବରେ ସିଏ ପୁଣି ସେ ଗୋଟା ହେଇକିରି ସେଇଠୁ ଉଠି ଆସୁଛି। ତାଙ୍କ କମିଟିର ମେମ୍ବର ମାନେ ଆସିକିରି ସବୁ ଶେଷରେ ଯେଉଁ ସବୁ ବାଉଲ ଗାନ ଗୁଡ଼ାକ ହେଉଥିଲା, ସେତେବେଳେ ସେମାନେ ସମସ୍ତେ ଆସିକିରି ସେଇଠି ଭଜନ କୀର୍ତ୍ତନ ପୁରା ମାତି ଯାଉଥିଲେ, ଦେଖିପାରୁଥିବେ। ମେଳି ସରିଲା ପରେ ଆମେ ସମସ୍ତେ ନିତାନି ଖାଇବା ପାଇଁ ବସିଛି। ଆଉ ନିତାନିରେ ଡାଲି ହେଇଥିଲା, ବନ୍ଧାକୋବି ଘାଣ୍ଟ ହେଇଥିଲା, ଚଟଣି ହେଇଥିଲା, ଆଉ ଆମର ଗିହ୍ମା ଘାଣ୍ଟ ହେଇଥିଲା। ଇଏ ଆମର ଟିକେ ସେଇଠି ବୁଝାବୁଝି କରୁଥିଲେ। ଏଇଠି ଦେଖିପାରୁଥିବେ ଆମେ ସବୁ ଭଲ ଟେଷ୍ଟ ହେଇଥିଲା ଖାଦ୍ୟ ଗୁଡ଼ାକ। ତାପରେ ଆମେ ଟିକେ ସେଇଠି ତା ବାପା ଖାଇକି ଆସିଲା ଟାଇମ୍ରେ ଆମେ ଟିକେ ଏପଟେ ବୁଲାବୁଲି କରୁଥିଲୁ, ଦେଖିପାରୁଥିବେ। ତାପରେ ଆମର ହଠାତ୍ ଆଖି ଯାଇକି ପହଞ୍ଚି କମିଟିର ଯେଉଁ ବ୍ୟାନରଟି କରାହେଇଥିଲା ସେଇଠିରେ ଆଖି ପଡ଼ିଗଲା। ଦେଖିପାରୁଥିବେ କେତେ ଜଣ ସେଇଠାରେ ଅଛନ୍ତି। ଆଉ ସେଇଠି ଆମର ମୋ ସ୍ୱାମୀ ବି ଅଛନ୍ତି, ମୋ ଦେଢ଼ଶୁର ବି ଅଛନ୍ତି, ଅନେକ ଲୋକ ସେଥିରେ ସବୁ ଅଛନ୍ତି। ଆଉ ସେଇମାନଙ୍କର ଅନୁଦାନ କ୍ରମେ ସେଠି ମହୋତ୍ସବଟି ହେଉଛି। ତାପରେ ଏମାନେ ମାଉସୀ ପୁତୁରା ବି ସେଇଠିକୁ ଅନେଇକି ଅଛନ୍ତି। ଏଇ ଭିତରେ ତା ବାପା ପଳେଇ ଆସିଲେ, ଆମେ ଘରକୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।